ର ଶାନ୍ତରେ ର ଡାକିଛି ହେଲେ ମୁଁ ନାଇଁ ସବୁ ଜିନିଷ ପତ୍ର ଆଣିଦେବ ଆଣିଲି ଭଲ ମୁଁ କି ଜିନିଷ କହୁଛି ମତେ କି ଜିନିଷ ର ରେ ଯିବ ନା ର ନାଇଁ ତ ତୋର କଲେ ଆଣି ଦଉଥିଲୁ ନାଇଁ ବଦନା କାମ କରୁଛୁ ଏମିତି ନାଇଁ ବଦଲା ନାଇଁ ସେ ଡାକିବାରୁ ମୁଁ ଆଇଲି ଭାଇ ନାଇଁ ଚାଲ ଗାଁକୁ ଚାଲ ଡିସାଇଡ୍ ର କିଛି କହୁନା ଶାନ୍ତିରେ ଯିବେ ତାଙ୍କେ ଚାଲ କାହିଁକି ନା ଆମ ଗାଁ ଇନସଲ୍ଟ ହେଇଗଲା ହଁ ଭାଇ ନା ସେମିତି ହଉ ତାଙ୍କେ ଯୋଉଟା କହିବେ ସେଟା ହାର ମାନିବାର ଅଛି କିଛି କରିନି କିଛି କରିନି ଆଉ କର କି ନ କର ଯେ ପ୍ରମାଣ ଦରକାର ଆମକୁ তুমি କୁହ ସିନା ମୁଁ ଶୁଣିବି ତମେ ପାର୍ଟି କରୁନ ତମେ ଚାଲ ତମେ ଯୋଉଟା କହିବ ସେଟା ହବ ହେଲା ହଉ ହଉ ଅଛ ଆମ ନା ଜୟ ଦମ୍ବ ବିଆ ତାଙ୍କେ ଯୋଉଟା କି ତମେ ତମେ ଯୋଉଟା କହିବ ବି ସେଟା ହବ କିଏ ଯିବ ଚାବି ଅଛି ଆମର ପାଖରେ ବିଶ୍ୱାସ ନାହିଁ ଆମେ ବୁଝିବା ନା ଆମର ହାତକୁ ଆଇଲା ନା ତମେ କାହାର ଘର କେତେ ଝିଅ ଥିବେ ତମ ବର୍ବାଦ କରବ ଫୋନ